Social condition. ପୁରାତନ ଗ୍ରୀସ୍ ସମାଜ ଦୁଇ ଭାଗରେ ବିଭକ୍ତ ଥିଲା। ସେମାନଙ୍କ ନାମ ହେଉଛି ଫ୍ରି ପିପୁଲ୍ ଏବଂ ସ୍ଲେଭ୍ସ, ଯାହାଙ୍କୁ ସ୍ୱାଧୀନ ବ୍ୟକ୍ତି ଏବଂ କ୍ରୀତଦାସ ବୋଲି କୁହାଯାଉଥିଲା। କ୍ରୀତଦାସମାନେ ସ୍ୱାଧୀନ ବ୍ୟକ୍ତିଙ୍କ ଅଧୀନରେ ରହୁଥିଲେ। ସେହି କ୍ରୀତଦାସମାନେ ଚାକର ଏବଂ ଶ୍ରମଜୀବୀ ରୂପେ କାର୍ଯ୍ୟ କରୁଥିଲେ। ଏହି କ୍ରୀତଦାସମାନେ ଯୁଦ୍ଧକ୍ଷେତ୍ରର ବନ୍ଦୀ କିମ୍ବା ଅପରାଧୀ କିମ୍ବା ବିଦେଶରୁ କ୍ରୀତଦାସ ବିକ୍ରି କରୁଥିବା ବଣିକମାନଙ୍କଠାରୁ କିଣା ହୋଇ ଆସୁଥିଲେ। କ୍ରୀତଦାସମାନେ କୌଣସି ଅଧିକାର ଏବଂ ନିଜସ୍ୱ ଅଧିକାର ମଧ୍ୟ ଲାଭ କରିପାରୁନଥିଲେ। ଅଧିକାଂଶ କ୍ରୀତଦାସ ଗ୍ରୀକ୍ ଦେଶର ନଥିଲେ, କେବଳ ଅଳ୍ପ ସଂଖ୍ୟକ ଗ୍ରୀସ୍ ଦେଶର ଥିଲେ। କ୍ରୀତଦାସମାନଙ୍କୁ ସ୍ୱାଧୀନତା ପାଇବା ପାଇଁ ବନ୍ଦୀ ମୁକ୍ତିର ମୂଲ୍ୟ ଦେବାକୁ ପଡ଼ୁଥିଲା, କିନ୍ତୁ କିଛି କ୍ରୀତଦାସ ସେମାନଙ୍କ ମାଲିକଙ୍କ ନିକଟତର ହୋଇପାରିଥିଲେ। ଏହି କ୍ରୀତଦାସମାନଙ୍କ ମଧ୍ୟରୁ କିଛି ଦକ୍ଷ କାରିଗର ମଧ୍ୟ ହୋଇପାରିଥିଲେ ଏବଂ ସେମାନଙ୍କ ମଧ୍ୟରୁ କିଛି କ୍ରୀତଦାସଙ୍କୁ ପାଉଣା ମଧ୍ୟ ମିଳୁଥିଲା। ପୁଣି ଗ୍ରୀକର ସ୍ୱାଧୀନ ବ୍ୟକ୍ତିମାନେ ତିନି ଶ୍ରେଣୀରେ ବିଭକ୍ତ ହୋଇଥିଲେ। ଉଚ୍ଚତମ ଶ୍ରେଣୀକୁ କୁହାଯାଉଥିଲା ସିଟିଜେନ୍ସ, ମଧ୍ୟବିତ୍ତ ଶ୍ରେଣୀକୁ କୁହାଯାଉଥିଲା ମେଟିକ୍ସ ଏବଂ ସବୁଠାରୁ ନିମ୍ନ ଶ୍ରେଣୀକୁ କୁହାଯାଉଥିଲା ଫ୍ରିଡମେନ୍। ସିଟିଜେନ୍ସ ମାନେ ସବୁଠାରୁ ଉଚ୍ଚତମ ଶ୍ରେଣୀର ଅନ୍ତର୍ଭୁକ୍ତ ଥିଲେ। ସିଟିଜେନ୍ସ ମାନେ ସମାଜର ଉଚ୍ଚତମ କ୍ଷମତା ଏବଂ ଉଚ୍ଚତମ ସ୍ଥାନର ଅଧିକାରୀ ଥିଲେ। ସେମାନେ ସରକାରୀ କାର୍ଯ୍ୟ, ଦାର୍ଶନିକ, କଳା ଏବଂ ସାହିତ୍ୟ ଏବଂ ଯୁଦ୍ଧର ଦାୟିତ୍ୱ ନିର୍ବାହ କରୁଥିଲେ। ସିଟିଜେନ୍ସ ମାନେ ତାଙ୍କର ଭୌତିକ କାର୍ଯ୍ୟ ପାଇଁ କ୍ରୀତଦାସମାନଙ୍କୁ ବ୍ୟବହାର କରୁଥିଲେ, ଯାହାଫଳରେ ତାଙ୍କର ମୂଲ୍ୟବାନ ସମୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ବଞ୍ଚାଇ ପାରୁଥିଲେ। ମେଟିକ୍ସ ମାନେ ମଧ୍ୟମ ଶ୍ରେଣୀର ଅନ୍ତର୍ଭୁକ୍ତ ଥିଲେ ଏବଂ ଉଚ୍ଚ ଶ୍ରେଣୀର ଅନୁପାତ ଅନୁସାରେ ବହୁତ କମ୍ ଅଧିକାର ପାଉଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ବାଣିଜ୍ୟ ବ୍ୟବସାୟ କାର୍ଯ୍ୟ କରୁଥିଲେ। ଫ୍ରିଡମେନ୍ ଶ୍ରେଣୀ ନିମ୍ନ ଶ୍ରେଣୀର ଅନ୍ତର୍ଭୁକ୍ତ ଥିଲେ, ଯେଉଁମାନେ କି ପୂର୍ବେ କ୍ରୀତଦାସ ଥିଲେ ଏବଂ କୌଣସି କାରଣ ପାଇଁ ତାଙ୍କ ମାଲିକଙ୍କଠାରୁ ମୁକ୍ତ ହୋଇଥିଲେ। ଫ୍ରିଡମେନ୍ ମାନେ ବହୁତ କମ୍ ଅଧିକାର ଲାଭ କରୁଥିଲେ। ଏହି ସାମାଜିକ ଶ୍ରେଣୀ କେବଳ ପୁରୁଷମାନଙ୍କ କ୍ଷେତ୍ରରେ ଲାଗୁ ହେଉଥିଲା। ମହିଳାମାନେ ତାଙ୍କ ସାମାଜିକ ଏବଂ ନୈତିକ ସ୍ଥାନ ତାଙ୍କ ସ୍ୱାମୀ କିମ୍ବା ତାଙ୍କ ପୁରୁଷ ସମ୍ପର୍କୀୟଙ୍କଠାରୁ ଲାଭ କରୁଥିଲେ। ପୁରାତନ ଗ୍ରୀସ୍ ସମାଜରେ ମହିଳାମାନେ ପୁରୁଷମାନଙ୍କ ଅଧୀନରେ ରହୁଥିଲେ। ମହିଳାମାନେ ସବୁବେଳେ ସ୍ୱାମୀ, ଭାଇ, ପିତା ଏବଂ ନିକଟତମ ପୁରୁଷ ସମ୍ପର୍କୀୟଙ୍କ ନିୟନ୍ତ୍ରଣରେ ରହୁଥିଲେ। ଅଧିକାଂଶ ଝିଅ 13 ଏବଂ 14 ବର୍ଷରେ ହିଁ ବିବାହ କରୁଥିଲେ। ପୁରୁଷମାନେ ମହିଳାମାନଙ୍କୁ ଛାଡ଼ପତ୍ର ଦେଇପାରୁଥିଲେ, କିନ୍ତୁ ତାହା କେବଳ ନ୍ୟାୟିକ ପ୍ରଣାଳୀ ଦ୍ୱାରା ସମ୍ଭବପର ହୋଇପାରୁଥିଲା। ଯେତେବେଳେ ଜଣେ ମହିଳା ଜଣେ ପୁତ୍ର ସନ୍ତାନକୁ ଜନ୍ମ ଦେଉଥିଲେ, ସେତେବେଳେ ତାଙ୍କ ସମ୍ମାନ ବୃଦ୍ଧି ପାଉଥିଲା। ଅଧିକାଂଶ ଝିଅ ପରିତ୍ୟକ୍ତ ଅବସ୍ଥାରେ ରହୁଥିଲେ ଏବଂ ଖାଇବା ପାଇଁ ସେମାନଙ୍କୁ କମ୍ ଖାଦ୍ୟ ଦିଆଯାଉଥିଲା। ଗ୍ରୀକମାନେ କ୍ରୀଡ଼ାପ୍ରିୟ ଥିଲେ। ଗ୍ରୀକମାନେ ତାଙ୍କ ଭଗବାନଙ୍କ ସମ୍ମାନ ପାଇଁ ଖେଳୁଥିଲେ। ସେହି ଖେଳ ମଧ୍ୟରୁ କିଛି ବିଶେଷ ଖେଳ ହେଉଛି foot race, jumping, wrestling, boxing, discus ଏବଂ ଜାଭଲିନ୍ ଥ୍ରୋଜ୍। କ୍ରୀଡ଼ାର ପ୍ରୋତ୍ସାହନ ପାଇଁ ଖ୍ରୀଷ୍ଟପୂର୍ବ 776 ମସିହାରେ ପ୍ରଥମ ଅଲିମ୍ପିକ୍ ଗେମ୍ ଆରମ୍ଭ ହୋଇଥିଲା। ସେହି ବର୍ଷଠାରୁ ଏବେ ମଧ୍ୟ ପ୍ରତ୍ୟେକ 4 ବର୍ଷ ଅନ୍ତରରେ ଅଲିମ୍ପିକ୍ ଗେମ୍ ଆୟୋଜିତ ହେଉଛି। ଏହି ଅଲିମ୍ପିକ୍ କ୍ରୀଡ଼ାଗୁଡ଼ିକ 5 ଦିନ ପାଇଁ ଅନୁଷ୍ଠିତ ହେଉଥିଲା। ଅନ୍ୟ ଦେଶରୁ ଦର୍ଶକ ଆସିବା ପାଇଁ ଏବଂ ଖେଳରେ ଭାଗ ନେବା ପାଇଁ ସାମରିକ ବିରତି ଘୋଷଣା କରାଯାଇଥାଏ। କ୍ରୀଡ଼ାର ବିଜେତାମାନଙ୍କ ପାଇଁ ଅନ୍ୟ ଦେଶର ବଣିକମାନେ ଉପହାର ଆଣୁଥିଲେ। ଗ୍ରୀକରେ କ୍ରୀଡ଼ା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥିଲା, କାରଣ ଏହା ଧାର୍ମିକ ଭାବନାକୁ ସନ୍ତୁଷ୍ଟ କରିପାରୁଥିଲା ଏବଂ ଏହି କ୍ରୀଡ଼ା ଲୋକଙ୍କୁ ନିକଟତର ହେବା ପାଇଁ ସୁଯୋଗ ଦେଉଥିଲା।